ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବଳ ସ୍ୱାଇଁ। ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ପୂର୍ବତନ ସାଂସଦ ଖାରବଳ ସ୍ୱାଇଁ। କହିଛନ୍ତି ବାଜପେୟୀଙ୍କ ଫଟୋ ରଖି ଭୋଟ ମାଗିବେ, ବିଜେପିର ବିକାଶ କଥା କହି ଲୋକଙ୍କ ପାଖକୁ ଯିବେ, କିନ୍ତୁ ସେ ଦଳରୁ ଇସ୍ତଫା ଦେବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଗତଥର ସେ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ, ଚଳିତ ଥର କିନ୍ତୁ ସେ କନ୍ଧମାଳରୁ ଲଢ଼ିବେ ନାହିଁ ବୋଲି କହିଥିଲେ। ବାଲେଶ୍ୱର ଲୋକସଭା ଆସନ ପାଇଁ ଖାରବଳ ଆଶାୟୀ ଥିଲେ, ହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ଦଳ ମୋହର ମାରିଛି। ଏହାପରେ ଖାରବଳ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି, ହେଲେ ଏନେଇ ପ୍ରତାପ ଷଡ଼ଙ୍ଗୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଖାରବଳ ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ କୌଣସି ଟିପ୍ପଣୀ କରିବା ଉଚିତ ନୁହେଁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡ଼ିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହେଉଛି ଅସଲ ବିଜେପି, ମୁଁ ହେଉଛି ବିଜେପି। ଆଉ ମୁଁ ଏଠୁ ଯଦି ଜିତେ ତାହେଲେ ଯୋଉଦିନ ଜିତିବି ସେଇଦିନ କି ତା ପରଦିନ ବିଜେପିରେ ମୁଁ ମିଶିବି, ଏଇଟା ହେଉଛି ମୋର ସିଦ୍ଧାନ୍ତ। ଆଉ ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୁଁ ହେଉଛି ଅସଲ ବିଜେପି, ମୋତେ ଭୋଟ ଦିଅନ୍ତୁ। ଆଉ ଦ୍ୱିତୀୟ କଥା, ଯେହେତୁ ମୁଁ ବର୍ତ୍ତମାନ ପାର୍ଟିର ପ୍ରାର୍ଥୀ ନୁହେଁ, ସେଥିପାଇଁ ମୋତେ ପଇସା ମିଳିବନି, ସେମାନେ ମୋତେ ପଇସା ବି ଦିଅନ୍ତୁ। ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୋତେ ଯଦି ଯୋଗ୍ୟ ବୋଲି ଭାବୁଥାନ୍ତି, ଆଉ ମୋତେ ଯଦି ବିଜେପି ବୋଲି ଭାବୁଥାନ୍ତି, ମୋତେ ଦିଅନ୍ତୁ। ମୁଁ ଛଦ୍ମ ବେଶୀ ବିଜେପି ନୁହେଁ, ମୁଁ ଅସଲ ବିଜେପି, ମୋତେ ଭୋଟ ଦିଅନ୍ତୁ ଆଉ ମୋତେ ଜିତେଇକି ପଠାନ୍ତୁ। ମୁଁ ବିଜେଡ଼ିକି ଯିବିନି, ମୁଁ କଂଗ୍ରେସକୁ ଯିବିନି, ଇସ୍ତଫା କାହିଁକି ଦେବି? ମୁଁ କହୁଛି ମୁଁ ଛିଡ଼ା ହେବି। ଆପଣଙ୍କୁ ଏଇଟା ବୁଝିପାରୁନାହାନ୍ତି ଯେ କୁହାଯାଉଛି ଯେ ଆମେ ସରକାର କରିବୁ କିନ୍ତୁ ମେଣ୍ଟ ହବ, ୟାର ମାନେ କ'ଣ? ଇଏ ସେଇଭଳି କଥା ଆଜ୍ଞା, ଆପଣ ବୁଝିପାରୁନାହାନ୍ତି, ଏଇଥିରୁ ଯାହା ବୁଝୁଥିବେ, ଆମେ ସବୁ ସିଟ୍ରେ ଲଢ଼ିବୁ କିନ୍ତୁ ମେଣ୍ଟ ହବ, ୟାର ମାନେ କ'ଣ? ସେଇଭଳି ମୁଁ କହୁଛି, ମୁଁ ସ୍ୱାଧୀନ ପ୍ରାର୍ଥୀ, ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବିନି, ସେ ଯାହା କରିବେ ତାଙ୍କର ସ୍ୱତନ୍ତ୍ରତା ଅଛି। ଦେଖନ୍ତୁ, ମୁଁ ସବୁ ବିଷୟରେ କମେଣ୍ଟ କରେ ନାହିଁ, ମୋତେ ଗୋଟେ ମର୍ଯ୍ୟାଦା ଭିତରେ ରହିବାକୁ ପଡ଼ିବ। ସେ ଆମ ଦଳର ବରିଷ୍ଠ ନେତା, ସେ ଏପରି କଥାବାର୍ତ୍ତା କରିବେ, ମୁଁ ତାକୁ କାହିଁକି ରିଆକ୍ଟ କରିବି? ପାର୍ଟି କହିଲେ ସେଟା ପାର୍ଟି ବୁଝିବ, ମୁଁ ତ ପାର୍ଟିକୁ ଟିକେଟ ପାଇଁ କହିନି, କାହାରିକୁ ଗୋଟେ ଫୋନ୍ଟେ ବି କରିନି ଜୀବନରେ, ମୁଁ କେମିତି ଟିକେଟ କାଟିବି? ମୁଁ ତ ପାର୍ଟିକୁ କହିନି ଯେ ମୁଁ ଲଢ଼ିବି ବୋଲି, ମୁଁ ପାର୍ଟିକୁ କେବେ କହିନି। ପଚାରନ୍ତୁ ଏଠୁ ରାଜ୍ୟ ରାଷ୍ଟ୍ର ସମସ୍ତଙ୍କୁ, ମୁଁ କେମିତି କହିବି କିଏ କାହାକୁ ଟାର୍ଗେଟ କରୁଛି? ମୋର ଟାର୍ଗେଟ ମାନେ ବିଜେଡି କଂଗ୍ରେସ, ମୋ ଟାର୍ଗେଟ ବିଜେପି ନୁହଁ। ବିଦ୍ରୋହ ତ କାହିଁ ମୋତେ ଦେଖାଯାଉନି, ସେ ବିଦ୍ରୋହ କରୁଛନ୍ତି କରୁଥିବେ ମୁଁ ଜାଣିନି।